ahí o no? ¿Qué te haces yo? ¿Te hago ningún? ¿Vas a dar por qué? No, digo. ¿Aquí por ahí? ও লঙ্কা ফেন্সিং হয়েছে এটা ବର୍ତ୍ତମାନ ପାଇଁ ରୋଷେଇ କରୁଛନ୍ତି ଭାଇ ଭାଉଜ ହୋଟେଲର ମିସ୍ତ୍ରୀ ଏଇ ବାଟା ପକା ଦେବା একদম ফালতু స్టార్ట్ ଅଡ଼ା ଆମର ଅଡ଼ାର ଦେଖା କେତେଟା ହୋଟେଲ ତିନିଟା ହୋଟେଲ ଅଡ଼ାର ହେଲେ ତିନିଟା ହୋଟେଲ ଅଡ଼ା ହୋଟେଲ ଚାଲିଛି
ଆନୁ ତ ଦେଖୁନି ଯେ କରୁ ସେତିକି ଚଳିବ ସେ ଦେଖାଉ ଯେତିକି।